ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ଶାଶୁଘରେ ପରୁହାଁ ହେଲି। ମୋ ସହିତ ଆମ ମଝିଆ ଭାଇ, ଆମ ଦିଦି ଆଉ ମୋ ସ୍ୱାମୀ ମିଶିକି ବି ପରୁହାଁ ହେଲେ। ପ୍ରଥମେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ଫୁଲ ରଖି ତାପରେ ଚନ୍ଦନ ଟୀକା ସମସ୍ତିଙ୍କି ମାରିଦେଲେ। ହୁଳହୁଳି ସହିତ ଆଉ ଘଣ୍ଟି ବଜେଇକି ଆମକୁ ବନ୍ଦାପନା କଲେ। ତାପରେ ମୋ ଆଈମା ଭୋଗ ଆଉ ଏଣ୍ଡୁରି ପିଠା ମଝିଆ ଭାଇକି ଖୁଆଇଦେଲେ। ତାପରେ ଟୁଇଙ୍କିଲ ଦିଦିକି ବି ମୋ ଆଈମା ଖୁଆଇଦେଲେ। ଯେହେତୁ ମଝିଆ ଭାଇ ବଡ଼, ହାତ ଧୋଇ ଆସିକି ମୋ ସ୍ୱାମୀକି ଖୁଆଇଦେଲେ, ତାପରେ ମତେ ଖୁଆଇଲେ। ସବୁଠାରୁ ଖୁସିର କଥା, ମୋ ଆଈମା ପ୍ରଥମ ଥର ପାଇଁ ଆସିକି ଆମକୁ ପରୁହାଁ କରିଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ଶାଶୁଘରେ ପରୁହାଁ ହେଲି। ମୋ ସହିତ ଆମ ମଝିଆ ଭାଇ, ଆମ ଦିଦି ଆଉ ମୋ ସ୍ୱାମୀ ମିଶିକି ବି ପରୁହାଁ ହେଲେ। ପ୍ରଥମେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ଫୁଲ ରଖି ତାପରେ ଚନ୍ଦନ ଟୀକା ସମସ୍ତିଙ୍କି ମାରିଦେଲେ। ହୁଳହୁଳି ସହିତ ଆଉ ଘଣ୍ଟି ବଜେଇକି ଆମକୁ ବନ୍ଦାପନା କଲେ। ତାପରେ ମୋ ଆଈମା ଭୋଗ ଆଉ ଏଣ୍ଡୁରି ପିଠା ମଝିଆ ଭାଇକି ଖୁଆଇଦେଲେ। ତାପରେ ଟୁଇଙ୍କିଲ ଦିଦିକି ବି ମୋ ଆଈମା ଖୁଆଇଦେଲେ। ଯେହେତୁ ମଝିଆ ଭାଇ ବଡ଼, ହାତ ଧୋଇ ଆସିକି ମୋ ସ୍ୱାମୀକି ଖୁଆଇଦେଲେ, ତାପରେ ମତେ ଖୁଆଇଲେ। ସବୁଠାରୁ ଖୁସିର କଥା, ମୋ ଆଈମା ପ୍ରଥମ ଥର ପାଇଁ ଆସିକି ଆମକୁ ପରୁହାଁ କରିଥିଲେ।